ପୁଣି ସରଗରମ ହେଲା ବିଧାନସଭା ଗୃହ। ଶାସକ ଦଳକୁ ଘେରିଲେ ବିରୋଧୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କୁ ଜବାବ ମାଗିଲା ବିରୋଧୀ ବିଜେଡି। ଏମିତିରେ ତ ନୂଆ ସରକାର ଆସିବା ଦିନଠାରୁ ବିରୋଧୀ ବିଧାନସଭାରେ ହଙ୍ଗାମା କରୁଛନ୍ତି। ଶାସକ ବିଜେପି ଉପରେ ବିଭିନ୍ନ ପ୍ରକାର ଦୋଷ ଲଦୁଛନ୍ତି ବିଜେଡି ଆଉ କଂଗ୍ରେସ। ଆଉ ଏହାରି ଭିତରେ ଏବେ ଗୃହରେ ଚାଲିଛି ଶୂନ୍ୟକାଳ ଏବଂ ପ୍ରଶ୍ନକାଳ। ତେଣୁ ବିଜେପି ସରକାର ଉପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇ ଜବାବ ମାଗିଛି ବିଜେଡି। କାରଣ ବିଜେପି ସରକାରକୁ ଆସିବାର ମାସକ ଭିତରେ ଏକ ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଥିଲା, ଯାହାକି ଜଣେ କାର୍ଯ୍ୟରତ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା। ଆଉ ଏହି ଘଟଣାକୁ ମୁଦ୍ଦା କରି ନୂଆ ସରକାରର ବିଧାନସଭାର ପ୍ରଥମ ଦିନରୁ ହିଁ ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 15 ଦିନ ଭିତରେ ତଦନ୍ତର ରିପୋର୍ଟ ଆସିବ, ଆଉ ଏଥିରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ। ହେଲେ କେତେ 15 ଦିନ ବିତିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଏବେ ଗୃହରେ ପ୍ରଶ୍ନ କରିଛି ବିରୋଧୀ। ବାଚସ୍ପତି କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ଗୃହକୁ ଅବଗତ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ମାରିବା ଘଟଣାକୁ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ଏ ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ଆଇନ ମନ୍ତ୍ରୀ କହିଥିଲେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏ ଯାଇ ସେ ନେଇ ଗୃହରେ କିଛି କହିନାହାନ୍ତି। ସେ ନେଇ କ'ଣ ପଦକ୍ଷେପ ନେଇଛନ୍ତି ତାହା ଜଣାଇବାକୁ ବିଜେଡି ଦାବି କରିଛି। ତେବେ ଦେଖାଯାଉ ଏହି ପ୍ରସଙ୍ଗ ଏମିତି କେତେଦିନ ଉଠୁଥିବ ଆଉ ଶାସକକୁ ବିରୋଧୀ ଘେରୁଥିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। Thank you.